ଯେଉଁ ରେଲୱେ ଟ୍ରାକ୍ ଯିବ ତାକୁ ସେଠି ଅଣ୍ଡରପାସ୍ ହେବ। ତେଣୁ ଏଥିରୁ ସ୍ପଷ୍ଟ ଯେ କାମ ଯେଉଁ ଧିମେଇ ଯାଇଛି, ଯେଉଁ ଭିଜୁଆଲ୍ ହିଁ ବୟାନ କରୁଛି ସେ କାମ ଧିମେଇ ଯାଇଛି। ଆମେ ସ୍ଥାନୀୟ ଲୋକଙ୍କର ରିଆକ୍ସନ୍ ନେବା ଯେ କାମ କେମିତି ଚାଲିଛି ଏଠି, ଆଜ୍ଞା କେମିତି କାମ ଚାଲିଛି ରେଲୱେ କାମ। ନାଇଁ ଏମିତି କାମ ତ ବହୁତ ଦିନ ଏମିତି ମାଟି ପଡ଼ିଆ ପଡ଼ିଛି, କାମ ବିଲକୁଲ ହେଉନି। କେତେ ଦିନ ହେଲାଣି ମାଟି ପଡ଼ିଛି? ଏ ପାଖାପାଖି ବର୍ଷ ହେଲା ଏମିତି ମାଟି ପଡ଼ିଛି। ହଁ, କିଛି କାମ କିଛି ହେଉନି। ଆମେ ଯାହା ଶୁଣିଛୁ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆଗକୁ କାମ ବଢ଼ି ପାରୁନି। ଆଉ ଦୁର୍ଭାଗ୍ୟ ବିଷୟ ବର୍ତ୍ତମାନ ରେଲୱେ ମନ୍ତ୍ରୀ ବି ଓଡ଼ିଶାରୁ ସେ ନିର୍ବାଚନ ହେଇଯାଇଛନ୍ତି, ମାନେ ରାଜ୍ୟସଭାରୁ। ଆଉ ବର୍ତ୍ତମାନ ଫରେଷ୍ଟ ମିନିଷ୍ଟର ବି ବୌଦ୍ଧର ଫରେଷ୍ଟ ମିନିଷ୍ଟର ବି ବର୍ତ୍ତମାନ ସୁଦ୍ଧା ଫରେଷ୍ଟ କ୍ଲିୟରାନ୍ସ ମିଳିନି। ଆଉ ନିଜ ଜାଗାରେ ଯେଉଁ ରେଲୱେ ଲାଇନ୍ ଯାଉଛି ବର୍ତ୍ତମାନ, ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଆମ ପାଇଁ, ଆଉ ସେଇଟା ବି ବର୍ତ୍ତମାନ ହେଇପାରୁନି। ଆଚ୍ଛା, ବୌଦ୍ଧର ଜଙ୍ଗଲ ପରିବେଶ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ଯିଏ ରେଳ ମନ୍ତ୍ରୀ କେନ୍ଦ୍ରରେ, ତ ଏଠି ଏ ଯେଉଁ ସମନ୍ୱୟଟା ଏ ଶୀଘ୍ର ହେଇଯିବା କଥା ଆପଣଙ୍କୁ ଲାଗୁଛି? ଏଇଥର ଶୀଘ୍ର ହେଇଯିବ ନା ଏ ପୁଣି ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଘୁଞ୍ଚି ଘୁଞ୍ଚିବ? ଆମକୁ ଲାଗୁଛି ଯେ ଓଡ଼ିଶା ସରକାର ଏହି ପ୍ରକଳ୍ପ ହେଉ ବୋଲି ଚାହୁଁନାହାନ୍ତି ମୂଳରୁ। ସରକାର ଯେଉଁ ଏମଓୟୁରେ ସାଇନ୍ କରିଥିଲେ 2015 କେନ୍ଦ୍ର ସାଙ୍ଗରେ ଓଡ଼ିଶା ସରକାର, ଯେ ଏଠି ଆମେ ଜଙ୍ଗଲ ମାନେ ଏଠି ଯେଉଁ ଜମିଟା ମାଗଣା ଦେଇଦେବୁ ଏବଂ ମାନେ ଖର୍ଚ୍ଚର ଅଧା ପଇସା ଆମେ ଦେବୁ ବୋଲି କହୁଥିଲେ, ସେଇଟା ଆକ୍ଚୁଆଲି ବାଟ ଛେକିବା ପାଇଁ ସେ କରୁଥିଲେ। ଏହି ପ୍ରକଳ୍ପ ହେଉ ବୋଲି ସେ ଚାହୁଁନଥିଲେ। ଆମର ସେମିତି ହୃଦୟଙ୍ଗମ ହେଉଛି କ'ଣ ପାଇଁ? ଯଦି ସବୁ ଜିନିଷ କରିକି ସେମାନେ ଦେବାର ଥିଲା ତାହେଲେ ବର୍ତ୍ତମାନ ତ ଜଙ୍ଗଲ ଜମି ଅଧିକ ହେଇପାରୁନି କ'ଣ ପାଇଁ? ଆମର ଏଠି ବର୍ତ୍ତମାନ ଲୋକାଲ ଯିଏ ମିନିଷ୍ଟର ଅଛନ୍ତି, ଜଙ୍ଗଲ ମିନିଷ୍ଟର ଅଛନ୍ତି, ସେ ଥାଇକରି ମଧ୍ୟ ଜଙ୍ଗଲ ଜମି ଅଧିକ ହେଇପାରିଲାନି କ'ଣ ପାଇଁ? ପରିବେଶ ମଞ୍ଜୁରୀ ମିଳିପାରିଲାନି କ'ଣ ପାଇଁ? ଏଇଟା ସରକାର ଚାହିଁଲେ ତ ହେଇଯିବା କଥା। ଦେଖନ୍ତୁ, ଲୋକଙ୍କର ଏଇ ଅଭିଯୋଗ ହେଉଛି ଯେ ଏଇ ଯେଉଁ ମନ୍ଥର ଗତିରେ କାମ ଚାଲିଛି, ଏ କାମ କେବେ ସରିବ ତା କୁହାଯିବ? ଆପଣ ଟିକେ କହିବେ କି ଏଇ ଯେଉଁ ମାଟି ପଡ଼ିଛି ଆମେ ଦେଖୁଛୁ, କେତେ ବାଟ ଯାଏ ମାଟି ପଡ଼ିଛି? ଇଏ ସରସରାଠୁ ପୁରୁଣା କଟକ ପର୍ଯ୍ୟନ୍ତ ଚାଲିଛି ମାଟି ପଡ଼ିଛି। ଆଚ୍ଛା, ପୁରୁଣା କଟକଠୁ ଆଗକୁ ସେଇଟା ଜଙ୍ଗଲ ଅଛି, ଜଙ୍ଗଲ କ୍ଲିୟରାନ୍ସ ମିଳିନାହିଁ ତ ସେଥିପାଇଁ ପ୍ରଗତି ହେଉନି। ଆଚ୍ଛା, ପୁରୁଣା କଟକ ଠାରୁ ଯେଉଁ ଅଛି ପାଖାପାଖି 68 କିଲୋମିଟର ଆଗକୁ, ସେଠିକି ଜଙ୍ଗଲ ଜମି ଅଛି ବୋଲି ଆମ ପାଖରେ ଖବର ଅଛି, ଅନୁମତି ବର୍ତ୍ତମାନ ସୁଦ୍ଧା ହେଇନାହିଁ, କ'ଣ ଦାୟିତ୍ୱ କାହାର ଅଛି? ସେଇଟା ହେଲା ଏଠିକାର ଯିଏ ସ୍ଥାନୀୟ ବିଧାୟକ ବର୍ତ୍ତମାନ ଫରେଷ୍ଟ ମିନିଷ୍ଟର, ତାଙ୍କର ଇଚ୍ଛା ଶକ୍ତିର ଘୋର ଅଭାବ ରହିଛି। ଏଣୁ ସେ ଚାହିଁଲେ ନିଶ୍ଚୟ ହେଇଯିବ। ସେ ନୟାଗଡ଼ ଜିଲ୍ଲାର DFO ଏବଂ ବୌଦ୍ଧ ଜିଲ୍ଲାର DFOକୁ ଡାକିକି ସମନ୍ୱୟ କରି କେନ୍ଦ୍ର ସରକାରକୁ ଦେଲେ ଫଲୋଅପ୍ ଆକ୍ସନ୍ ଯଦି ହେଲା ହେଇଯିବ, ସୁପାରିଶ ତୁରନ୍ତ ହେବା ଦରକାର। ଆଜ୍ଞା ଆଜ୍ଞା, ଶୁଣୁଛନ୍ତି ଆପଣ, ସୁପାରିଶ ହେଉଛି ସ୍ଥାନୀୟ ବିଧାୟକ ଯିଏ ସିଏ ହେଉଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ଆଚ୍ଛା, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ରେଳମନ୍ତ୍ରୀ ଓଡ଼ିଶାର, ଏ କାମ ଆଗେଇ ପାରୁନି, ଏଠି ପୁରୁଣା କଟକ ପର୍ଯ୍ୟନ୍ତ ମାଟି ଖାଲି ପଡ଼ିଛି, ଟ୍ରାକ୍ ମଧ୍ୟ ହେଇନି। କାରଣ ହେଲା ଖୋର୍ଦ୍ଧା ଏଇ ଯେଉଁ ଆମର ଚାରିଛକରୁ ବାଣୀଗୋଛା ପ୍ରାୟତଃ 37 କିଲୋମିଟର ଆସୁଛି, ସେଠି 595 ହେକ୍ଟର ଜଙ୍ଗଲ ଜମି ଯାଉଛି। ଏଠୁ ମନମୁଣ୍ଡାରୁ ପୁରୁଣା କଟକ ପର୍ଯ୍ୟନ୍ତ 13.22 ହେକ୍ଟର ଜଙ୍ଗଲ ଜମି ପାଇଁ ରାଜ୍ୟ ସରକାର 4.5 ବର୍ଷ ସମୟ ନେଇଥିଲେ। ତ ବର୍ତ୍ତମାନ ଦୋଷ ଦିଆଦୁଇ ଚାଲିଛି, ଓଡ଼ିଶା ରାଜ୍ୟ କହୁଛି ଯେ ଆମେ ତାଙ୍କୁ ପଠାଇଦେଲୁ ପ୍ରପୋଜାଲ, କେଁ ବାହାରିଲା ଆମେ ପେପର ପଢ଼ିଲୁ। ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କହିଲେ 100 କିଲୋମିଟର ରାସ୍ତା ଯାଉଛି ରେଳ ଏଇ ଯେଉଁ ଜଙ୍ଗଲ ଜମି 100 କିଲୋମିଟର। ସେ ତାଙ୍କର ତଥ୍ୟ ନାହିଁ ନା କ'ଣ ଆମେ ବୁଝିପାରୁନୁ, ସେଟା ଆକ୍ଚୁଆଲ ହେଉଛି 32 କିଲୋମିଟର ବର୍ତ୍ତମାନ ଜଙ୍ଗଲ ଜମି ଅଞ୍ଚଳରେ ଯିବ, ସେଥିରୁ ସବୁ ପୁରା ଜଙ୍ଗଲ ନୁହେଁ, ଅଧା ବି ବ୍ୟାରେନ୍ଲ୍ୟାଣ୍ଡ ବି ଅଛି। ତ ସେ ଭୁଲ କହିଲେ, ଆମର ଏଠିକାର ଖବରକାଗଜ ମାନେ କହିଲେ 100 ଏକର ଜଙ୍ଗଲ ଜମି ପାଇଁ ବାଧକ ସାଇଛି, ଯେଉଁଟାକି ପ୍ରକୃତରେ 1500 ଏକର ଜଙ୍ଗଲ ଜମିର କ୍ଲିୟରାନ୍ସ ଦରକାର। ଯାହା ବର୍ତ୍ତମାନ ଷ୍ଟେଜ୍ ୱାନ୍ର କ୍ଲିୟରାନ୍ସ ବି ମିଳିପାରିନାହିଁ, ଷ୍ଟେଜ୍ ଟୁ ତ ଦୂରର କଥା। ତ ଯାହା ବଜେଟ୍ର କଥା ଅନୁସାରେ ଯେ ରାଜ୍ୟ ସରକାର ମାଗଣାରେ ସବୁ କିସମର ଜମି 10 ପଲ୍ଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯୋଗାଇ ଦେବେ ଏବଂ ଖର୍ଚ୍ଚର ଅଧାର ଯୋଗାଇ ମାନେ 50% ସେୟାର ନିଜର ସେୟାର ଦେବେ। ତ ଯଦି ରାଜ୍ୟ ସରକାର 303.66 କୋଟି ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଆପଣ 10,000 କେମିତି ଖର୍ଚ୍ଚ କରିବ? 1090 କୋଟି ବିଲକୁଲ ନାହିଁ, ସେଟା ସମ୍ଭବ ନୁହେଁ, ଖର୍ଚ୍ଚ ହେଇନି। ନାହିଁ, ଆଟିଆ ତଥ୍ୟ ବି ଭୁଲ ନାହିଁ, ଆଟିଆ ତଥ୍ୟ ଆମେ ଦେଖିନୁ, ଆମ ପାଖରେ ଯାହା ତଥ୍ୟ ଅଛି ଆମେ ସେଟା କହୁଛୁ। ଆଚ୍ଛା, ଠିକ୍ ଅଛି, ଆଟିଆଇ ତଥ୍ୟ ଯେଉଁ ବଲାଙ୍ଗୀରର, ବଲାଙ୍ଗୀରର ଯେଉଁ ଆଟିଆଇ କର୍ମୀ ଅଛନ୍ତି ହେମନ୍ତ ବାବୁ, ତାଙ୍କର ଆଟିଆଇ ତଥ୍ୟ ମୁଁ କହୁଛି ଆପଣ ଦେଖିଛନ୍ତି? ହଁ, ମୁଁ ନିଜେ ଦେଖିଛି, ଷ୍ଟୋରି ବି ହେଇଛି ଗଣମାଧ୍ୟମରେ, ଗଣମାଧ୍ୟମରେ ବାହାରିଥିଲା, ଆମେ ଗଣମାଧ୍ୟମରେ କପି କରି ତାଙ୍କୁ ଦେଇଛୁ। 303 କୋଟି 66 ଲକ୍ଷ ଟଙ୍କା ସେଇ ହେମନ୍ତ ପଣ୍ଡାଙ୍କର ଆଟିଆଇର ଆମର ଗୋଟେ ଲିଫ୍ଲେଟ୍। କେବେକାର କଥା ଆପଣ କହୁଛନ୍ତି? ଏଇଟା ଏଇ ଯେଉଁ ମାନେ ଏଇ ଆମର ମାନେ ମାସେ ତଳେ, ମାସେ ଦୁଇ ମାସ ତଳେ।